ସମୁଦ୍ର କୂଳରେ ଅଜଣା ଯୁବକ ପାରା ଉଡ଼ାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଏହାପରେ ସେମାନଙ୍କୁ ପୋଲିସ ହାତରେ ଜିମା ଦେଇଛନ୍ତି ଗ୍ରାମବାସୀ। ସମୁଦ୍ର କୂଳରେ ଅଜଣା ଯୁବକ ପାରା ଉଡ଼ାଇବା ନେଇ ଗାଁ ଲୋକେ ସେମାନଙ୍କୁ ଅଟକ ରଖିଥିଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଅଟାସପୁର ଆଡ଼ିଆ ଗ୍ରାମ ସମୁଦ୍ର କୂଳରେ ଦୁଇଜଣ ଅଜଣା ଯୁବକ ପାରାଙ୍କ ଗୋଡ଼ରେ କିଛି ବାନ୍ଧି ଉଡ଼ାଉଥିବା ବେଳେ ଗ୍ରାମବାସୀମାନେ ଏହାକୁ ଦେଖି ଦୁଇଜଣଙ୍କୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ଏହି ଯୁବକ ପାଖାପାଖି 200ରୁ ଉର୍ଦ୍ଧ୍ୱ ପାରାଙ୍କ ଗୋଡ଼ରେ କିଛି ବାନ୍ଧି ଉଡ଼ାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଉକ୍ତ ଯୁବକ ଦୁଇଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ସମ୍ପୃକ୍ତ ଦୁଇଜଣ ଯୁବକଙ୍କ କଥା କିଛି ବୁଝିପାରି ହେଉନଥିବା ବେଳେ ସେମାନଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଅନୁମାନ କରାଯାଉଛି। ରିପୋର୍ଟ ଅଭୟ ନ୍ୟୁଜ୍ ଓଡ଼ିଶା।